ସୁଟିଂ ସେଟ୍ରେ ମଜାମସ୍ତି କରିବା, ସେଲ୍ଫି ନେବା ତଥା ଅନ୍ୟମାନଙ୍କ ସହିତ ବନ୍ଧୁତା କରିବାର ଅଭ୍ୟାସ ଏବେକାର ଅନେକ ଅଲିଉଡ୍ ଅଭିନେତ୍ରୀଙ୍କର ଅଛି। ହେଲେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏସବୁ ପସନ୍ଦ ନୁହେଁ। ସୁଟିଂ ସେଟ୍ରେ ମଜାମସ୍ତି କରିବା ପରିବର୍ତ୍ତେ କାମ ଉପରେ ସେ ଅଧିକ ଗୁରୁତ୍ୱ ଦିଅନ୍ତି। ସୁଟିଂ ସେଟ୍ରେ ଯେକୌଣସି କଳାକାରଙ୍କ ପାଇଁ ଲକ୍ଷ୍ମୀଙ୍କ ସ୍ଥାନ ଭଳି। ତେଣୁ ସେଠାରେ କାମ ଉପରେ ଫୋକସ୍ କଲେ ଭଲ ଫଳ ବାହାରିବ ବୋଲି ସେ କହନ୍ତି। ଏକ ଘରୋଇ ଟିଭି ଚ୍ୟାନେଲରେ ପ୍ରସାରିତ ଏକ ଶୋରେ ସେ ଏକଥା କହିଥିଲେ। ବର୍ଷା କହିଥିଲେ, "ମୁଁ ଅଲିଉଡର ଅନେକ ହିରୋଙ୍କ ସହ କାମ କରିଛି, କିନ୍ତୁ ସେମାନଙ୍କ ମଧ୍ୟରୁ କାହା ସହ ବନ୍ଧୁତା ହୋଇପାରି ନାହିଁ। କହିବାକୁ ଗଲେ ଅଲିଉଡରେ ମୋର କେହି ବି ବନ୍ଧୁ ନାହାନ୍ତି। ତେବେ ମୁଁ ସବୁ କଳାକାରଙ୍କୁ ସମ୍ମାନ କରେ।" ସୂଚନାଯୋଗ୍ୟ ଯେ 2003 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ଏ ଯୁଗର କୃଷ୍ଣ ସୁଦାମା ମାଧ୍ୟମରେ ଅଲିଉଡରେ ଡେବ୍ୟୁ କରିଥିଲେ ବର୍ଷା। ଏପର୍ଯ୍ୟନ୍ତ ସେ ପାଖାପାଖି 40ଟି ଓଡ଼ିଆ ଫିଲ୍ମ ଏବଂ କିଛି ବଙ୍ଗାଳୀ ଫିଲ୍ମରେ ଅଭିନୟ କରିସାରିଲେଣି। ଅଭିନୟ ସହ ସେ ନିଜକୁ ସମାଜ ସେବାରେ ମଧ୍ୟ ସାମିଲ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏମିତିକା ନୂଆ ନୂଆ ଅଲିଉଡ଼ର ଚଟାପଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବାକୁ ହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।